ଭରତପୁର ଅଞ୍ଚଳରୁ ପୁଲିସ୍ ଲୁଟେରା ଦଳକୁ ଗିରଫ କରିଥିବାବେଳେ ଭିଏସ୍ଏସ୍ ନଗର ଅଞ୍ଚଳରୁ ସୁନା ଦୋକାନରୁ ଲୁଟ୍ ଦେବରାଜ ବଜାରରେ ଥିବା ଏକ ସୁନା ଦୋକାନରୁ ଲୁଟ୍ ହୋଇଛି। ସୁନା ଦୋକାନୀ ଘରୁ ଆଣିଥିବା ଏକ ସୁନା ବ୍ୟାଗ୍କୁ ଦୋକାନ ଭିତରେ ରଖି ନିକଟସ୍ଥ ନଳକୂଅକୁ ପାଣି ଆଣିବାକୁ ଯାଇଥିଲେ। ଏହି ସମୟରେ ଦୁଇଜଣ ଦୁର୍ବୃତ୍ତ ବାଇକ୍ରେ ଆସି ସୁନା ଅଳଙ୍କାର ନେଇ ଫେରାର ହୋଇଯାଇଛନ୍ତି। ପୁଲିସ୍ ଘଟଣାର ତଦନ୍ତ ଚଳାଇଛି। ସେହି ଅଞ୍ଚଳର ପୁରୁଣା ଲୁଟେରାଙ୍କ ସମ୍ପର୍କରେ ପୁଣିଥରେ ଖୋଳତାଡ଼ କରୁଛି। ବ୍ୟାଗ୍ ନେଇକି ଆସିକି ଦୋକାନ ଖୋଲିକି ତ ଜିନିଷ ଗୁଡା ସବୁ ଭିତରେ ରଖିଲି। ମୁଁ ଜାଣିଥିଲି ଜଷ୍ଟ ପାଣି 2 ମିନିଟ ଭିତରେ ପାଣି ନେଇକି ଆସିବା ଭିତରେ ତ ଆସିଲା ବେଳକୁ ଗୋଟେ ଲୋକ ଏଠୁ ଜିନିଷ ନେଇକି ଦୌଡ଼ିକି ପଳାଉଥିଲା। ତ ପଳେଇଲେ ମୁଁ ତା ପଛରେ ଗୋଡ଼େଇଲି। ତ ଆଉ ଜଣେ ଗାଡ଼ି ଧରିକି ଏବେ ଷ୍ଟାର୍ଟ କରିକି ରଖିଥିଲା। ତ ସେ ଯାଇକି ବସିଲା କୁ ସାଙ୍ଗେ ସାଙ୍ଗେ ପଳେଇଲେ ମୁଁ ଆଉ ଧରିପାରିଲିନି। ମୋ ଦୋକାନ ପାଖରେ ମୁଁ ଠିଆ ହେଇଥିଲି। ଗୋଟେ ପିଲା ଆସିଲେ, 2 ଜଣ ପିଲା ଆସିଲେ, ଏଠି ବାଇକ୍ ରଖିଲେ, ହେଲମେଟ୍ ପିନ୍ଧିଛନ୍ତି, ଆଉ ସେ ଦୋକାନ ଭିତରେ ପଶିଲେ। ସେ ନେଇକି ଦୌଡ଼ିକି ଯେତେବେଳେ ଗାଡ଼ିରେ ଯେତେବେଳେ ବସିଲେ, ଇଏ ଓନର ଯେ ସୁନା ଦୋକାନ ଓନର ଯେ ସେ କ'ଣ କରିଥିଲେ ନା, ଦୌଡ଼ିକି ଆସିଲେ। ଦୌଡ଼ିକି ଆସିଲା ବେଳକୁ ଇଏ ପାଚେରେ ବସିକି ଫେରାର ହେଇଗଲେ। ଆଉ ସକାଳେ ଯେତେବେଳେ ସେ ସୁନା ଦୋକାନ ଖୋଲିବାକୁ ଗଲେ, ବ୍ୟାଗ୍ଟା ବାହାରେ ରଖିଦେଇଥିଲେ। ସେତେବେଳେ କିଛି ଦୁର୍ବୃତ୍ତ ସେ ବ୍ୟାଗ୍ଟାକୁ ଧରିକି ପଳାଇଛନ୍ତି, ଆଉ ତାଙ୍କର ଯେଉଁ କିଛି ରୂପାର କିଛି ସାମଗ୍ରୀ ଥିଲା ଏବଂ ସୁନାର ଅଳ୍ପ କିଛି ଥିଲା। ତ ବର୍ତ୍ତମାନ ତା'ର ତଦନ୍ତ ଚାଲିଛି, ପୋଲିସ୍ ଷ୍ଟେସନ୍ ତା'ର ଇନ୍ଭେଷ୍ଟିଗେସନ୍ ଜାରି ରଖିଛି।